ସବୁଜ ଡାଳରେ ଝଟକୁଛି ସୁନା ରଙ୍ଗର ଫୁଲ। ଶୀତୁଆ ସକାଳର ସିରି ସିରି ପବନରେ ଦୋଳାୟମାନ ହଳଦୀ ରଙ୍ଗର ଏହି ଫୁଲ ସୃଷ୍ଟି କରିଛି ସୁନ୍ଦର ଏକ ପରିବେଶ। ଯେଉଁ ଜମିରେ ଦିନେ ଶୁଆ, ମାଣ୍ଡିଆ, କୋଳଥ ପରି ପାରମ୍ପରିକ ଫସଲ ହେଉଥିଲା, ସେଠାରେ ଏବେ ଉଦ୍ୟାନ କୃଷି ବଢ଼ାଇଛି ଆଶା। ଅତୀତର ଫସଲରେ ଚାଷୀ କ୍ଷତି ସହୁଥିବା ବେଳେ ଗେଣ୍ଡୁ ଫୁଲ ଭଳି ଅର୍ଥକାରୀ ଫସଲ କମ୍ ଜମିରେ ଅଳ୍ପ ପରିଶ୍ରମରେ ଦେଉଛି ଅଧିକ ଲାଭ। ଫୁଲ ଚାଷ ପାଇଁ ଉତ୍କୃଷ୍ଟ କୋରାପୁଟ ଜିଲ୍ଲାର ବୋରିକୁମା ବ୍ଲକ ମାଲନ୍ଦା ଗ୍ରାମରେ ଏବେ ଦେଖିବାକୁ ମିଳୁଛି ଉଦ୍ୟାନ କୃଷିର ଏହି ନୂଆ ଅଭ୍ୟାସ। ଗାଁରେ 10 ଜଣ ମହିଳାଙ୍କୁ ନେଇ ଗଠିତ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ପ୍ରଥମ କରି ଗେଣ୍ଡୁ ଫୁଲ ଚାଷ କରି ସଫଳ ହୋଇଛନ୍ତି। ମାଲଡ଼ା ଗାଁରେ ଏବେ ଫୁଲ ଅମଳର ଋତୁ। ବିଗତ 3 ମାସ ହେଲା ଫୁଲ ଅମଳ ହେଉଥିବା ବେଳେ ଆଗାମୀ ଫେବୃଆରୀ ମାସ ଯାଏ ଏଭଳି ଅମଳ ହେବ। ଗାଁରେ ସମୁଦାୟ 3 ଏକର ଜମିରେ ଗେଣ୍ଡୁ ଫୁଲ ଚାଷ ହୋଇଥିବା ବେଳେ ମହିଳା ଦଳ ଏକାଠି ହୋଇ 50 ସେଣ୍ଟ ଜମିରେ କରିଛନ୍ତି ଚାଷ। ବିଗତ 3 ମାସ ମଧ୍ୟରେ ନବରଙ୍ଗପୁର, ବୋରିଗାଁ, ଜଗଦଲପୁର ଓ ଗାଁରେ 40 କ୍ୱିଣ୍ଟାଲ ଫୁଲ ବିକ୍ରି ହୋଇଥିବା ବେଳେ ଆଗକୁ ଆଉ 30 କ୍ୱିଣ୍ଟାଲ ଅମଳ ହେବାର ସମ୍ଭାବନା ରହିଛି। ଜାଗା ପଡ଼ିଆ ଥିଲା ସାର୍, ଏ ଜାଗାରେ ନାଇଁ କିଛି ଚାଷ ହେଉନଥିଲା, ସେଟା ପାଇଁ ଆମେ 10 ଜଣ ମା ଇଏ କଲୁ କେ ଏଠି ଫୁଲ ଚାଷ କରିବା ପାଇଁ। ଆରେ ଏ ବର୍ଷ ଫୁଲ ଚାଷ କରୁଛୁ। ଚାରା ଅଏଲ୍ ଏମ୍ ମିସେସ୍ ହଉ ଡିପାର୍ଟମେଣ୍ଟ ତରଫରୁ ମିଳିଥିଲା ସାର୍, ଏଠି ପ୍ରାକୃତିକ ଉପାୟରେ କରୁଛୁ ସାର୍, ଏବେ 30,000 ଟଙ୍କା ବିକି ସାରିଲୁଣି ସାର୍। ଜୈବିକ ଉପାୟରେ ଚାଷ ହୋଇଥିବାରୁ ଫୁଲଗୁଡ଼ିକ ଆକାର ଓ ରଙ୍ଗ ବେଶ ଲୋଭନୀୟ ହୋଇଛି। ଏଭଳି ଚାଷ ପାଇଁ ମିଶନ ଶକ୍ତି ଓ ଓଡ଼ିଶା ଜୀବିକା ନିର୍ବାହ ପ୍ରକଳ୍ପର ସହଯୋଗ ରହିଥିବା କହିଛନ୍ତି ସ୍ୱରୋଜଗାରୀ। ଫୁଲ ଯାଉଛି ବୋରିଗୁମା, ନବରଙ୍ଗପୁର, ଜୟପୁର, ଜଗଦଲପୁର, ଆହୁରି ଗାଁରେ ବି ନେଇ ଯାଉଛନ୍ତି ପୂଜା ପାଠରେ। ଏବେ କାଢ଼ିଲୁନି ସାର୍, 30-40 କ୍ୱିଣ୍ଟାଲ ହେଇଯିବ। ହଁ ବାହାରିବ ସାର୍, ଆହୁରି 8 ମାସ ଅଛି ବାହାରିବ ଫୁଲ, ପରେ ଆହୁରି ସରିଲା ବେଳେ ଆର ଥର ଲଗେଇବୁ। ଆଗରେ ଯୋଉ ଛୁଆ ମାଣ୍ଡିଆ ଯୋଉ ବିଭିନ୍ନ କୋଳଥ ଫଳଥ କରୁଥିଲେ, ଏ ବର୍ଷ ଆମର MPRI ଚାରା ଆସିଲା, ଆମର ଯୋଉ OLM ସଂସ୍ଥାରୁ ମଗେଇ ଦେଇଥିଲେ, ସେ ଚାରା ଆସିକି SHG ବଟା ହେଇଥିଲା। SHG ମାଆମାନେ ସବୁ ଲଗେଇଥିଲେ ବହୁ ପ୍ରକାର ଆମର ପ୍ରାକୃତିକ ଉପାୟରେ ଯତ୍ନ କରୁଛୁ, ଆହୁରି ଫୁଲ ଫଳ ବି ଭଲ ହେଇଛି। କୋରାପୁଟର ଜଳବାୟୁ ଫୁଲ ଚାଷ ପାଇଁ ଅନୁକୂଳ ହୋଇଥିବା ବେଳେ ମହିଳାଙ୍କ ସାମୂହିକ ପ୍ରୟାସ ଏହି ଚାଷକୁ କରାଇଛି ଅଧିକ ଲାଭଦାୟକ। ଅନ୍ୟାନ୍ୟ ଚାଷ ଅପେକ୍ଷା ଫୁଲ ଚାଷ ମହିଳାଙ୍କୁ ବେଶ ସୁହାଇଛି ଓ ସ୍ୱରୋଜଗାରୀର ଦେଇଛି ନୂଆ ପରିଚୟ। କୋରାପୁଟ ଜୟପୁରରୁ ରଞ୍ଜିତ କୁମାର ମିଶ୍ରଙ୍କ ରିପୋର୍ଟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।